ନଣନ୍ଦ ନଣଦେଇ ବି ଆଙ୍କୁ ମାନେ ମୋ ହଜବେଣ୍ଡକୁ ବତେଇ ଶିଖେଇ କୁହନ୍ତି ଯେ ତାକୁ ତୁ ଛାଡ଼ିଦେ, ଆମେ ତୋ ପାଇଁ ଆଉ ଗୋଟେ ନେଇକି ଆସିବୁ। ମୁଁ ସ୍ୱପ୍ନା ନାୟକ, ମୋ ହଜବେଣ୍ଡ କାହ୍ନୁଚରଣ ନାୟକ, ବ୍ରହ୍ମପୁର ଟିଟି ଅଛି। ମୋ ବାପା ଘର ଶେରଗଡ଼ ଆଉ ହଜବେଣ୍ଡ ବ୍ରହ୍ମପୁରରେ ରୁହନ୍ତି। ବାହାଘର 18/1/2022 ବାରରେ ହେଇଥିଲା। ଯେତେବେଳେ ବାହାଘର ହେଲା ତ ନଣନ୍ଦ ନଣଦେଇ, ଯେହେତୁ ମୋର ଶାଶୁ ଶ୍ୱଶୁର ନାହାନ୍ତି, ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ତ କିଛି ଦିନ ପରେ 20 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରିଥିଲେ। ଯେହେତୁ ମୁଁ 20 ଲକ୍ଷ ଟଙ୍କା ଆଣିପାରିନଥିଲି ବାପା ଘରୁ, ତ ସେଇଠୁ ହିଁ ଷ୍ଟାର୍ଟ କରିଥିଲି ଟର୍ଚର କରିବା। ତ ଟର୍ଚର କରନ୍ତି, ଯେତେବେଳେ ବି ଟର୍ଚର କରନ୍ତି ନଣନ୍ଦ ନଣଦେଇ ବି ଆଙ୍କୁ ମାନେ ମୋ ହଜବେଣ୍ଡକୁ ବତେଇ ଶିଖେଇ କୁହନ୍ତି ଯେ ତାକୁ ତୁ ଛାଡ଼ିଦେ, ଆମେ ତୋ ପାଇଁ ଆଉ ଗୋଟେ ନେଇକି ଆସିବୁ। ତାକୁ ରଖିବା ତୋର କ'ଣ ଦରକାର? ତୋର କିଛି ଦରକାର ନାହିଁ ତାକୁ ରଖିବା। ଆଜ୍ଞା ଆଜ୍ଞା, ବୈଦିକ ରୀତିରେ ବାହାଘର ହୋଇଥିଲା। ମୋର ବଡ଼ ପୁଅ, ମୋର ବଡ଼ ପୁଅ 9 ବର୍ଷ ଅନୁରାଗ ନାୟକ, ତା ବାପା ପାଖରେ ଅଛି, ଆଉ ସାନ ପୁଅ 6 ବର୍ଷ ମୋ ପାଖରେ ଅଛି। ଆଜ୍ଞା ଆଜ୍ଞା, ଯେତେବେଳେ ବି ମୋ ହଜବେଣ୍ଡ ଏମିତି ମାନେ ମୋତେ ବାଡ଼ାନ୍ତି, ପିଟନ୍ତି, ଏମିତି କରନ୍ତି, ତାଙ୍କର ଭଣଜାକୁ ଆଣିକି ରଖିବା କ'ଣ ଦରକାର ଥିଲା? ମୋର ଆଜ୍ଞା, ମୋର ଯେହେତୁ ଶାଶୁ ଶ୍ୱଶୁର କେହି ନାହାନ୍ତି, ତ ଆମର ଘର ସଂସାର ଆମେ ଦେଖିବା ନା, ତାଙ୍କ ଛୁଆକୁ ଆଣି ରଖିବା କ'ଣ ଦରକାର ଥିଲା? ସେ ଯେତେବେଳେ ପାଠ ପଢ଼ିବା ବାହାନା ନେଇକି ଆସିଥିଲେ, ଆଜ୍ଞା ପାଠ ପଢ଼ିବାର କିଛି ନଥିଲା, କେବଳ ଏମାନଙ୍କର ଗୋଟେ ଗେମ୍ ଥିଲା ଯେ ଆକୁ ଆଣି କେମିତି ବ୍ଲେମ୍ କରିବା ପାଇଁ, ମୋତେ ବ୍ଲେମ୍ କରିବା ପାଇଁ। ଆଜ୍ଞା ମୁଁ ଯଦି ଠିକ୍ ଥିବି, ମୋତେ କ'ଣ ବ୍ଲେମ୍ କରିପାରିବେ କି? ବ୍ଲେମ୍ ହେଉଛି ଭଣଜା ସାଙ୍ଗରେ ସମ୍ପର୍କ ରହିବା। ଭଣଜା ସିଏ ଗୋଟେ ପୁଅ ସମାନ, ତାକୁ ଆଣିକି ରଖିଲି, ତାକୁ ଖୋଇ ପୋଇ ବଡ଼ କରିଛି ମୁଁ। ସିଏ ପୁଅ, ଯେହେତୁ ମୁଁ ଗୋଟେ ମା, ମୋର ବି 2ଟି ଛୁଆ ଅଛନ୍ତି। ମୋତେ ମୋ ଯଦି ମୋ ହଜବେଣ୍ଡ ଯଦି ମୋତେ ବାଡ଼େଇବେ, ତେବେ ପୁଅ କ'ଣ ସହିପାରିବ କି? ସିଏ ବି ଦେଖିଲେ ସହିପାରେନି। ବହୁତ ବାଡ଼ାନ୍ତି, ପିଟନ୍ତି, ଶଙ୍କି ଚିପନ୍ତି, ଏମିତି କରନ୍ତି, କଲେ ସିଏ ସହିପାରେନି। ଯେତେବେଳେ ଝିକି ଆଣିବ, କହିବ, ବୁଝେଇବ ମାମୁଁଙ୍କୁ ଯେ କାହିଁକି ତାକୁ ଏମିତି ଟର୍ଚର କରୁଛ, ଏମିତି କହିଲେ ସିଏ କହେ ଯେ ତୋର ତାର କ'ଣ ସମ୍ପର୍କ ଥିବ, ସେଇଥିପାଇଁ ତୁ ସେମିତି କହୁଛୁ। ଆଜ୍ଞା ଆଜ୍ଞା, ସେଇଠି ଏଇଟା ପ୍ଲାନ୍ କରିଛନ୍ତି ମୋ ନଣଦେଇ। ସିଏ କୁହନ୍ତି ଯେ ମୋର ମନ୍ତ୍ରୀ ହାତ ଅଛି, ତୁ କ'ଣ କରିଦେବୁ ଦେଖେ, ମୁଁ ତୋର ମୁଁ ତ ତତେ ମୁଁ କ'ଣ କରୁଛି। ତ ଏମିତି କହିକି କହିଲେ ଯେ ତୁ ତାକୁ ମାନେ ମୋ ସାନ ପୁଅ ଆଉ ମୁଁ କହିଲେ ସେପାରେଟ୍ ହେଇଯାଉ। ଯେହେତୁ ବଡ଼ ପୁଅ ବଡ଼ ହେଲାଣି, ତାର ତ ଆଉ ମା ଦରକାର ନାହିଁ। ଆଜ୍ଞା, କେଉଁ ମା କ'ଣ ପୁଅ କ'ଣ ମାଆକୁ ଛାଡ଼ି ରହିପାରିବ? ସିଏ ଏମିତି ପ୍ଲାନ୍ କରିକି ଏମିତି କରିଛନ୍ତି। ମୋ ହଜବେଣ୍ଡ ବହୁତ ଭଲ, କିନ୍ତୁ ଏମାନେ ଏ ଯେଉଁ ନଣନ୍ଦ ନଣଦେଇ ଏମାନେ ପ୍ଲାନ୍ କରିକି କେବଳ ଘରଟା ଭାଙ୍ଗିଛନ୍ତି। ଏଇ 2 ଜଣ ହିଁ ଭାଙ୍ଗିଛନ୍ତି। ଆଉ ଜଣେ ବନ୍ଧୁ ଅଛନ୍ତି ତାଙ୍କର, ମୋ ହଜବେଣ୍ଡଙ୍କର ବନ୍ଧୁ ଦୀନବନ୍ଧୁ ପଣ୍ଡା ବୋଲିକି, ସିଏ ବି ମାଇଣ୍ଡ ୱାଶ୍ କରିକି ମୋ ହଜବେଣ୍ଡକୁ କୁହନ୍ତି ଯେ ତାକୁ ଆଉ ତୁ ଆଣେନା, ତାକୁ ତୋର ତ ପୁଅ ବଡ଼ ହେଲାଣି, ତାକୁ ଆଉ ଆଣିବା କ'ଣ ଦରକାର? ଆଜ୍ଞା ନାଇଁ, ଆଗରୁ ଆସୁନଥିଲା। 3 ବର୍ଷ ହେଲା, ଯେତେବେଳେ 3 ବର୍ଷରୁ ମୋତେ କହିଲେ। ନାଇଁ ନାଇଁ, ମୁଁ ଏବେ ମୋ ବାପା ଘରେ ଅଛି। ମୋତେ ଯେହେତୁ ବାହାର କରିଦେଲେ, କହିଲେ ହଁ ଆଗକୁ ମୋର ପୁଅମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋର 2ଟି ସନ୍ତାନ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପିଲାମାନଙ୍କ ପାଇଁ ମୁଁ ଲଢ଼େଇ କରିବି, ମୋ ଛୁଆମାନଙ୍କୁ ନ୍ୟାୟ ଦେବି। ମୋ ସ୍ୱାମୀଙ୍କ କ୍ୱାର୍ଟର ସାମ୍ନାରେ ମୁଁ ଧାରଣା ଦେବି କିଛି ଦିନ ପରେ।